जय जगन्नाथ विलेज कुकिंग ओडिसा रे एक नया वीडियो को आपन मन को स्वागत आज हमें प्रस्तुत करबा को जाउछु माछ मुंडा चिंगुडी पकेई मुढ़ी घाटा एबे हमर माछ मुंडा और चिंगुडी फल से धुआ सची मुढ़ी घाटा पे हल्दी पकेई गोले नवा माछ मैरिनेट हो जाए एवं आम मुढ़ी घंटा प्रस्तुत करवा मुढ़ी घंटा आलू देशी आलू काटि नवा ଭଲସେ ଗରମ ହେଇସାରିଛି ଆମେ ମାଛ ଚୁଙ୍ଗୁଡ଼ି ତାକୁ ପକେଇ ଭାଜିଦେବା ଭଲସେ ଗରମ ହେଇଯାଇଛି ଆମେ ଏବେ ତେଲ ପକେଇକି ଆଳୁ ଆଉ ଦେଶୀ ଆଳୁକୁ ଛାଣିଦେବା ଚିଙ୍ଗୁଡ଼ି ଆଉ ପନିପରିବା ଯେଉଁ ଛଣା ସରୁଛି ତପ ବସିବା ମୁଢ଼ି ଘାଣ୍ଟ ଷ୍ଟାର୍ଟ ସୋରିଷ ତେଲ ତେଲ ଗରମ ହୋଇଯାଇଛି ଏବେ ଶୁଖିଲା ଲଙ୍କା ଆଉ ଫୁଟଣ ପକେଇଦେବା ଆମର ଭଲ ଫୁଟି ହେଲାଣି ଏବେ ପିଆଜ ପକେଇଦେବା ପିଆଜ ଆମର ହେଇ ଆସିଲାଣି ରସୁଣ ଛେଚା ଦେଇଦେବା ରସୁଣ ହେଇ ଆସିଲେ ଅଦା ପକେଇଦେବା
ଦେଇଦେବା, ହଳଦୀ ଗୁଣ୍ଡ ଲଙ୍କା ଗୁଣ୍ଡ ପକେଇଦେବା, ମସଲା ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆମର ମସଲା ପ୍ରସ୍ତୁତ ହେଇଗଲାଣି, ଏବେ ଆମେ ମାଛ ପକେଇଦେବା। ମାଛ ଆମର ଭଲ ଭାବରେ କଷା ହେଇଗଲାଣି, ବୁଟ ଡାଲି ପକେଇଦେବା। ଡାଲି ବି ସିଝି ହେଲାଣି, ଏବେ ପାଣି ଦେଇନେବା। ଆଳୁ ଦୁଇ ସାଇଡ଼ ପକେଇ ନେବା, ଏବେ ମୁଢ଼ି ଘଣ୍ଟା ଆମର ରେଡ଼ି ହେଇଗଲାଣି, ଏବେ ଚିଙ୍ଗୁଡ଼ି ପକେଇଦେବା। ରେଡ଼ି ହେଇଯାଇଛି, ଡାଲଚିନି ଗୁଣ୍ଡ ଜିରା ଗୁଣ୍ଡ ପକେଇ ନେବା,